ସକାଳୁ ସକାଳୁ ମାମୁଁ ଭଣଜା ମିଶି ଆମେ ଯାଉଥିଲୁ ହସ୍ପିଟାଲ। ବାଟରେ ଗୋମାତାଙ୍କୁ ଅସୁସ୍ଥ ଅବସ୍ଥାରେ ଦେଖି ତାଙ୍କୁ ଦିପଟ ରୁଟି ଖୁଆଇ ଆମେ ପଳେଇ ଆସିଥିଲୁ ହସ୍ପିଟାଲ। କାହିଁକି ନା ଭଣଜା ଦେହ 4-5 ଦିନ ହେଲାଣି ଜମା ଭଲ ହଉନି, ଖାଲି ଜ୍ୱର ହଉଛି। ଡକ୍ଟରଙ୍କୁ ଦେଖେଇ ସାରିବା ପରେ ଡକ୍ଟର କହିଲେ ଯାଅ ବ୍ଲଡ ଚେକ୍ କରିବ। ସେଥିପାଇଁ ଆମେ ଆସିଥିଲୁ ସାମ୍ପଲ କଲେକ୍ସନ ସେଣ୍ଟର। ସେଠି ଏତେ ଭିଡ ନଥିଲା କାହିଁକି ନା ଆମେ ସକାଳ 9ଟାରେ ଆସି ପହଞ୍ଚି ଯାଇଥିଲୁ। ସେଠି କିଛି ସମୟ ୱେଟ କଲୁ, ଭଣଜା ଡରୁଥିଲା ବ୍ଲଡ ଦେବା ପାଇଁ। ମୁଁ ତାକୁ ବହୁତ ବୁଝେଇଲା ପରେ କିଛି ହବନି, ଜଷ୍ଟ ଟିକେ କାଟିବ, କିନ୍ତୁ ମତେ ଭାରି ଡର ଏ ସାମ୍ପଲ ଦେଖିଲେ। ବହୁତ ସମୟ ୱେଟ କଲା ପରେ ଫାଇନାଲି ଜଣେ ଦିଦି ଆସି କହିଲେ ବ୍ଲଡ ଦିଅ। ଭଣଜା ଡରିକି ପୁରା ଛାନିଆ ହେଇଗଲା। ଯାହା ହଉ କଷ୍ଟେ ମଷ୍ଟେ ଭଣଜା ଠାରୁ ବ୍ଲଡ ନେଇକି ପଳେଇଲେ। ତାପରେ ରିପୋର୍ଟ କଥା ପଚାରିବାରୁ ସେ କହିଲେ 11:30 ବେଳକୁ ଆସ, ରିପୋର୍ଟ ନେଇଯିବ। ସେଇଠୁ ଆମେ ପଳେଇ ଆସିଲୁ ରୁମକୁ। ରୁମରେ ଆମର ଚାଲିଥିଲା ରୋଷେଇ କାର୍ଯ୍ୟକ୍ରମ। ଖାଇ ପିଇକି ଆମେ ବାହାରି ପଡିଥିଲୁ 2 ଜଣ ମାର୍କେଟ ଆଡେ। ଏ ଯାଜପୁର ରୋଡରେ ଏମ ବଜାରରେ ଟିକେ ଭିଡ ଲାଗେ, ସେଠି ଟିକେ ବୁଲାବୁଲି କରି ୱିଣ୍ଟର ପାଇଁ ଟିକେ ସପିଂ କଲୁ। କଣ ସପିଂ କଲୁ ନେକ୍ସଟ ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ। ସପିଂ ତ ସରିଲା, ତ ଆମେ ଭାବିଲୁ ଏଇ ଫେମସ ଦୋକାନରେ ଟିକେ ଖାଇଦବା ଆଉ। ସେଠି ଛୋଟ ଛୋଟ ବରା ଆଉ ଡାଲି ବରା ଗରମା ଗରମ ଘୁଗୁନି ପୁରା ମସ୍ତ। ଆଉ ତାଙ୍କ ଦୋକାନର ସବୁଠୁ ସ୍ପେଶାଲ ଜିନିଷଟା ହେଲା ଏଇ ଶାଳପତ୍ର ପ୍ଲେଟ। ସେଠି ଖାଇକି ଆମ 2 ଜଣଙ୍କର ମନ ପୁରା ଖୁସ ହେଇଗଲା। ଆଉ ଆପଣ ମାନଙ୍କର ମନ ଯଦି ଖୁସ କରିବାକୁ ଚାହୁଁଛନ୍ତି ତାହେଲେ ଯାଜପୁର ରୋଡ ନଅକା ଛକ ପାଖରେ ଥିବା ପେଟ୍ରୋଲ ପମ୍ପ ପାଖରେ ଏଇ ଦୋକାନଟା ନିଶ୍ଚୟ ଟ୍ରାଏ କରିବେ। ରହିଲି, ଜୟ ଜଗନ୍ନାଥ।